କେନ୍ଦ୍ରାପଡ଼ାର ମାଟିର ପୁଅ। ଆମେ ଆଜି ତାଙ୍କ ପାଇଁ ଗର୍ବିତ ଏଇଥିପାଇଁ ଯେ ସିଏ ମିଲିଟାରୀରେ ଚାକିରି କରିଥିଲେ, ଗଭର୍ଣ୍ଣରଙ୍କର ମଧ୍ୟ ଡାକ୍ତର ଥିଲେ। ନେହେରୁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁ ଯେତେବେଳେ ଓଡ଼ିଶା ଆସି ହଠାତ୍ ଅସୁସ୍ଥ ହୋଇଥିଲେ, ତାଙ୍କୁ ମଧ୍ୟ ସୁସ୍ଥ କରିଥିଲେ। ଆଉ ମୋର ତିକ୍ତ ଅନୁଭୂତି ଅଛି, ସାର୍ଙ୍କର ପ୍ରେସ୍କ୍ରିପସନ୍ ମାତ୍ର 50 20 ଟଙ୍କା ଭିତରେ ଗରିବ ଲୋକଟି ଭଲ ହୋଇଯାଏ, ଯେତେବେଳେ ହଜାର ହଜାର ଟଙ୍କା ଅନ୍ୟ ଡାକ୍ତରମାନେ ଲେଖନ୍ତି। ତେଣୁ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ଆମେ ପାଳନ କଲୁ, ଆମ ଦଳ ତରଫରୁ, ଜନଶକ୍ତି ପାର୍ଟି ତରଫରୁ ତାଙ୍କ ଘରକୁ ଆସିଛୁ। ଆମେ ସାର୍ଙ୍କୁ ଫୁଲ ତୋଡ଼ା ଏବଂ ମିଷ୍ଟାନ୍ନ ଆଣି ଆସିଥିଲୁ। ଆମର କର୍ମକର୍ତ୍ତାମାନେ ଆମ ସାଙ୍ଗରେ ମଧ୍ୟ ଥିଲେ। ଆମେ ବର୍ତ୍ତମାନ ସାର୍ଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ସାର୍ଙ୍କର ଉତ୍ତରୋତ୍ତର ଆହୁରି ଉନ୍ନତି ହେଉ। ଏବଂ ସାର୍ ବର୍ତ୍ତମାନ 95 ବର୍ଷ, 95 ବର୍ଷ ବୟସ ସାର୍ଙ୍କୁ ଚାଲିଛି ଏବଂ ସାର୍ ମଧ୍ୟ ଆମର କେନ୍ଦ୍ରାପଡ଼ାର ରୋଗୀମାନଙ୍କର ସେବା କରିଚାଲନ୍ତୁ। ଆମେ ପ୍ରଭୁ ବଳଦେବଜୀଙ୍କ ନିକଟରେ ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛୁ ଏହି ଅବସରରେ ଏବଂ ଠାକୁରଙ୍କୁ ନିବେଦନ କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଯେମିତି ସେବା କରୁଥିଲେ, ସେ ସେମିତି ସେବା କରିଚାଲନ୍ତୁ। ଧନ୍ୟବାଦ।